ଫର୍ ଟ୍ରାନ୍ସପରେନ୍ସିର ଉଡ଼ିଲା ଧଜିଆ, ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ଡିଣ୍ଡିମର ଖୋଲିଲା ପୋଲ୍। ରାଜଧାନୀ ଉପକଣ୍ଠରେ ଶିଶୁ ଓ ମହିଳାଙ୍କ ଜୀବନ ସହ ଖେଳ। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ଦିଆଯାଉଛି ନିମ୍ନମାନର ଛତୁଆ। ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ଅଡିଓ ଭାଇରାଲ। ଶୁଣିଲେ ତ ଏହି ଅଡିଓ ରାଜଧାନୀ ଉପକଣ୍ଠରେ କେମିତି ଚାଲିଛି କୁନି କୁନି ପିଲାଙ୍କ ଜୀବନ ସହ ଖେଳ। ପୁଷ୍ଟିକର ଖାଦ୍ୟ ନାଁରେ ଶିଶୁ ଓ ମହିଳାମାନଙ୍କୁ ବଣ୍ଟା ଯାଉଛି ନିମ୍ନମାନର ଛତୁଆ। ଅଙ୍ଗନବାଡ଼ିରେ ପାଦ ପଡ଼ୁନଥିବା ବେଳେ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଅଙ୍ଗନବାଡ଼ି ସୁପରଭାଇଜର। କୌଣସି ହିତାଧିକାରୀ ନୁହେଁ, ଅଙ୍ଗନବାଡ଼ି ସୁପରଭାଇଜରଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ ଭୁବନେଶ୍ୱର ଗ୍ରାମାଞ୍ଚଳର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ। ଲିଙ୍ଗିପୁର ସେକ୍ଟର 1 ଶିଶୁପାଳ ଏବଂ ବାସୁଆଘାଇ ପଞ୍ଚାୟତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ସୁପରଭାଇଜର ବୀଣା ଦାସ ଦୁର୍ନୀତି ଅବହେଳା କରିବା ସହିତ କିଭଳି ଭାବରେ ଅନିୟମିତତାରେ ସାମିଲ ହୋଇଛନ୍ତି ଏନେଇ ଖୋଦ ସିଡିପିଓ କବିତା ମହାପାତ୍ର ଅଭିଯୋଗ ଆଣିଛନ୍ତି। କିଛି ଲୋକଙ୍କର ତଥାପି ନିର୍ଦ୍ଦିଷ୍ଟ ଲୋକ ତାଙ୍କ ନାଁରେ ପାଞ୍ଚ ମାସରେ ପାଞ୍ଚ ପାଖେ ଦସ୍ତଖତ, ଜୁନରୁ ସେପ୍ଟେମ୍ବର 2022 କଥା ମୁଁ କହୁଛି, ଭିତରେ ଦସ୍ତଖତ ହେଇଛି। ମୁଁ ପୁଣି ଆର୍ଟିଆଇରେ ତାଙ୍କୁ ଆଉଥରେ ମାଗିଥିଲି ଯେ ଆପଣ ମୋ ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ। ତା ଯେତେବେଳେ ମାଗିଲି, ତା ସହିତ ଆଉ ଗୋଟେ ଆର୍ଟିଆଇରେ ମାଗିଥିଲି ଯେ ଆପଣଙ୍କର ସରକାରୀ ଗାଡ଼ି, ଯେଉଁ ସରକାର ଯେଉଁ ଗାଡ଼ି ଆପଣଙ୍କୁ ଦେଇଛି, ସେ ଗାଡ଼ିର ଆପଣଙ୍କର ତେଲ ଖର୍ଚ୍ଚ ଲକ୍ ବୁକ୍ ଯେଉଁ କୁହନ୍ତି, ଲକ୍ ବୁକ୍କୁ ଆପଣ ସର୍ବସାଧାରଣ କରନ୍ତୁ, ଯେଉଁଥିପାଇଁ ସିଏ ଏବଂ ତାଙ୍କର ସୁପରଭାଇଜର ଯିଏ ବୀଣାପାଣି ଦାସ ଅଛନ୍ତି, ସିଏ ମୋ ଘରକୁ ଆସିଥିଲେ। ଘରକୁ ଆସିକରି ମୋତେ ବାରମ୍ବାର ଅନୁରୋଧ କରୁଛନ୍ତି ଯେ ଆପଣ ଆର୍ଟିଆଇ ମାଗନ୍ତୁ ନାହିଁ, ଆଉ ଜମେ ଏଇଟା ଆମେ ଆମ ଭିତରେ କଥା ହେଇଯିବା। ଦୁର୍ନୀତି ଓ ଅନିୟମିତତା ନେଇ ସୂଚନା ଅଧିକାର ଆଇନ ବଳରେ ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ଅଙ୍ଗନବାଡ଼ି ସୁପରଭାଇଜର ବୀଣା ଦାସ ନିଜର କେତେକ ସହକର୍ମୀଙ୍କୁ ନେଇ ଦୁର୍ନୀତିରେ ମାତିଛନ୍ତି। ଅଙ୍ଗନବାଡ଼ିକୁ ଶିଶୁ ଓ ମହିଳାଙ୍କ ପାଇଁ ଆସୁଥିବା ଛତୁଆ ଓ ପୁଷ୍ଟିକର ଖାଦ୍ୟଗୁଡ଼ିକ ନିମ୍ନମାନର ରହୁଛି। ସାପ୍ତାହିକ କାର୍ଯ୍ୟକ୍ରମ ହେଉନଥିବା ବେଳେ ସରକାରୀ କାମକୁ ବାଦ ଦେଇ ଅଙ୍ଗନବାଡ଼ି ସୁପରଭାଇଜର ବୀଣା ଦାସ ରାଜନୈତିକ କାର୍ଯ୍ୟକ୍ରମରେ ମାତୁଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏନେଇ ସମ୍ପୃକ୍ତ ଅଙ୍ଗନବାଡ଼ି ସୁପରଭାଇଜରଙ୍କ ଉପରେ ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ମହଲରେ ଦାବି କରାଯାଇଛି। ଏନେଇ ସମ୍ପୃକ୍ତ ଅଙ୍ଗନବାଡ଼ି ସୁପରଭାଇଜରଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନି। ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁ ଖାଦ୍ୟ ଆସୁଛି, ବାସି ଖାଦ୍ୟ, ସେଇଟା ବି ଦିଆହେଉଛି ନିମ୍ନମାନର, ଏବଂ ସିଏ ପର୍ଟିକୁଲାର ଅଡ଼ିଓ ବାର୍ତ୍ତାରେ କହୁଛନ୍ତି କବିତା ମହାପାତ୍ର ଯେ ବୀଣା ଦାସ ଯେଉଁ ସୁପରଭାଇଜର ଅଛନ୍ତି ଅଙ୍ଗନବାଡ଼ିର, ତାଙ୍କୁ ଜିଲ୍ଲାପାଳଙ୍କୁ କହିକି ଆପଣ ଟ୍ରାନ୍ସଫର୍ କରିଦିଅନ୍ତୁ, ଆଉ ସେ ଆମ ଇଣ୍ଟର୍ନାଲ୍ ମ୍ୟାଟର, ଘର କଥା, ଆଉ ଆପଣ ଆର୍ଟିଆଇ ମାଗନ୍ତୁନି, ଏଇ ଜିନିଷଗୁଡ଼ା ସେ କହୁଛନ୍ତି। 5T ସ୍ୱଚ୍ଛ ଶାସନ କଥା କହୁଛନ୍ତି ରାଜ୍ୟ ସରକାର, ହେଲେ ଦୀପ ତଳ ଅନ୍ଧାର ଭଳି ରାଜଧାନୀ ଉପକଣ୍ଠର ଏଭଳି ଘଟଣା 24 ବର୍ଷ ଶାସନରେ ସ୍ୱଚ୍ଛତାର ବାସ୍ତବତାକୁ ପଦାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपणक आम भिडी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।